ଆପଣଙ୍କର ବାହାଘର ହେଉଛି ଯିବେ ଆଉ ମୁଁ ବି ଆପଣମାନଙ୍କୁ ମୋର ପ୍ରଣାମ ଆପଣମାନଙ୍କୁ ମୋର ପ୍ରଣାମ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଦେଖୁଥିବେ ଟିକେ ଟିକେ ଖରା ପଡ଼ୁଛି ଆଣ୍ଡ ବହୁତ ମାନେ ଗୋଟେ କ'ଣ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି ଛାଡ଼ନ୍ତୁ ଆପଣମାନେ ସବୁ କେମିତି ଅଛନ୍ତି ଆଣ୍ଡ ମୋତେ ଭଲ ପାଇବା ଦେଉଛନ୍ତି କି ନାହିଁ ଆଉ କେତେ ଭଲ ପାଇବା ଦେଉଛନ୍ତି ମୁଁ ଜାଣିଛି ଆପଣମାନେ ମୋତେ ବହୁତ ଭଲ ପାଉଛନ୍ତି ଆଣ୍ଡ ବହୁତ ସପୋର୍ଟ ବି କରୁଛନ୍ତି ସେଥିପାଇଁ ଆପଣମାନଙ୍କ ସମସ୍ତଙ୍କ ପାଖରେ ମୁଁ ମାନେ କ'ଣ ଋଣୀ ହେଇକି ରହିବି ଆଣ୍ଡ ମୁଁ ଏତେ ଜଲ୍ଦି ଜଲ୍ଦି ସକାଳୁ ସକାଳୁ ଏତେ ହେୟାର ୱାଶ୍ କରିବାର କ'ଣ ଦରକାର ଥିଲା ଆଣ୍ଡ ରେଡ଼ି ହେବି କମ୍ ପାଇଁ ସେଇଟା ଆପଣମାନଙ୍କୁ ନିହାତି ଜଣାଇବି କିଛି ଇଣ୍ଟରେଷ୍ଟିଂ ତ ନିହାତି ଅଛି ଆଣ୍ଡ ସେ ଯାଏ ଆପଣମାନେ ୱେଟ୍ କରନ୍ତୁ ଆଣ୍ଡ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ମୁଁ ବି ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଦେଉଛି ଆଣ୍ଡ ଦେଉଥିବି ଆଣ୍ଡ ଆଉ କ'ଣ ଆପଣମାନଙ୍କ ବିଷୟରେ କିଛି କହିବି କି ଆପଣମାନେ କେମିତି ଅଛନ୍ତି କ'ଣ ସବୁ ଚାଲିଛି କିଛି ବି ଯଦି ମୋ ଭିଡ଼ିଓରେ ଆପଣମାନଙ୍କୁ ଲାଗେ କି ନାଇଁ ଏଇ ଫଲ୍ଟଟା ମୁଁ ବାରମ୍ବାର କରୁଛି ଦେନ୍ ମୋତେ ପ୍ଲିଜ୍ ଆପଣ କମେଣ୍ଟ ସେକ୍ସନ୍ରେ କହିପାରିବେ କି ନାଇଁ ତୁ ଏଇ ଭୁଲଟା କରୁଛୁ ଆକୁ ଠିକ୍ କର ମୁଁ 100% ଦେଇକି ତାକୁ ଠିକ୍ କରିବି ଆଣ୍ଡ ଆପଣମାନେ କହୁନାହାନ୍ତି କ'ଣ ପାଇଁ ମୁଁ ଜାଣିପାରୁନି ପ୍ଲିଜ୍ ମୁଁ ଜାଣିଛି କିଛି ତ ଭୁଲ ହେଉଥିବ ନିହାତି ଭୁଲ ହେଉଥିବ ଆପଣମାନେ ମୋତେ ଜଣାଉନାହାନ୍ତି ପ୍ଲିଜ୍ ମୋତେ ଜଣାଇବେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଆଣ୍ଡ ମୁଁ ଯାଉଛି ଏବେ ରେଡ଼ି ହେବି ଆପଣମାନେ ଚାଲନ୍ତୁ ମୋ ସହିତ ଏଇ ସାଙ୍ଗମାନେ ଦେଖନ୍ତୁ କ'ଣ ଏବେ ଚାଲିଛି ଆଣ୍ଡ ମୁଁ ଏବେ ରେଡ଼ି ଅଛି ଟିକେ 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 ଦେଖାଉ ରେଡ଼ି ଅଛି ଆଣ୍ଡ ମୁଁ ଏବେ ରେଡ଼ି ହେଉଛି ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଛି ଆଣ୍ଡ ସୋ ୱେଟ୍ ଗାଇସ୍ ଆମେ ଏବେ ରେଡ଼ି ଅଛୁ ଆଣ୍ଡ ମୋ ସହିତ ମୋ ଡାଲୁ ଅଛି ଆଣ୍ଡ ଲିପୁନ ଲିପୁନର ଲୁକ୍ ହିଁ ଆଜି କିଛି ଅଲଗା ଅଛି ଦେଖାଉଛି ଆଜି ଆମ ଡଗିଟା କେତେ କ୍ୟୁଟ୍ ଲାଗୁଛି ମମାଙ୍କର ହସ ଦେଖନ୍ତୁ କାଲି ମମା ହସିଲା ନାନା କିଛି କହ ନାନା ହାଇ କହିଦେଲା ଆଉ କିଛି କହିବ ତ ଆମେ ସେଇ ଲୋକେସନ୍ ଉପରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହଁ ଆପଣମାନଙ୍କ ଭିତରୁ ବହୁତ ଜଣ ସବୁବେଳେ କୁହନ୍ତି କି ଏଇ ଲୋକେସନ୍ଟା କେଉଁଠି ଅଛି ଆଣ୍ଡ କେଉଁ ଜାଗା ଏଇଟା ଭଲ ଲାଗୁଛି ମୁଁ ସେଇ ଲୋକେସନ୍ଟା ଆଜି ଆପଣମାନଙ୍କୁ ଦେଖିବି ଟାଟା ହେ ଗାଇସ୍ ମୁଁ ଏବେ ପହଞ୍ଚିଗଲି ମୋର ମୋଷ୍ଟଲି ଫେଭରାଇଟ୍ ଜାଗାରେ ଦେଖନ୍ତୁ ଆଜି କେତେ ଫାଙ୍କା ଫାଙ୍କା ଅଛି ଆଣ୍ଡ ମୋ ହିରୋ ଇତି ଗେଲୁ ପୁଚୁ ଆସୁଛି ମୋ ସେଟ୍ଅପ୍ ଆସୁଛି ଆଣ୍ଡ ଦେଖନ୍ତୁ ଏଇଠି ନଈଟା କେତେ ସୁନ୍ଦର ଦେଖାଯାଉଛି ଆଣ୍ଡ ରୋଡ଼ଟା କେତେ ଫାଙ୍କା ଫାଙ୍କା ଅଛି ଆଉ କେତେ ମାନେ ଏତେ କ୍ୟୁଟ୍ ଲାଗୁଛି ଏଠି କ୍ୟୁଟ୍ ସବୁଥିରେ କ୍ୟୁଟ୍ ଆରେ ବଢ଼ିଆ ଲାଗୁଛି କହିବାକୁ ଗଲେ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି କ୍ୟାମେରା କେତେ ପୁରା ଟିକେ ଖରା ଟିକେ ଅଧିକ ହେଇଯାଉଛି ଆଣ୍ଡ ଦେଖନ୍ତୁ ଆମ ନଈ ଏଇଟା ଏଇଟା କୁଳଶ୍ରୀ ବ୍ରିଜ୍ ମୁଁ ଲୋକେସନ୍ ବି ମେନ୍ସନ୍ କରିଦେଲି ଆଣ୍ଡ ଏଇଟା ଦେଖନ୍ତୁ ବ୍ରିଜ୍ଟା କେତେ ବଡ଼ ବ୍ରିଜ୍ ଆଣ୍ଡ ପୁରା ବଢ଼ିଆ ବଢ଼ିଆ ଲାଗୁଛି ଦେଖନ୍ତୁ ଦିଦି ଆଡ଼େ ପୁରା ମାନେ ଗେଟ୍ ଅପ୍ ଏମିତି ହେଇଛନ୍ତି ଯିଏ ଆସିକି ଏଠି ଦେଖିବ ସେ ଭାଇ ଏଠି ପାଖରେ ଗୋଟେ ବାହାଘର ହେଉଛି ଏ ଯିବେ ତମେ ମୁହଁରେ କହିଲେ ଖାଲି ପୁରା
लिपुन लुक दे आडे हाय दीटा गेटअप रे सरी गला एबे हम लिपुन फोटो ठोछ तार बते चार पांचटा गेटअप सरलाणी आ ई किए तते देबी ना तो पाखुरु अकनी तो पाखु नेबी सर एडी हम अकनी अछे एडी सीता सेम डायलॉग दोरे हम जान सेति पे मत कुछ कहय को कहिबिनि टोटल ବନ୍ଧୁ ୟାର କେତେ ରୁଲ୍ ଚାଲିଛି ଗାଡ଼ି ଉପରେ ବସିକି ନା ଶୋଇକି ଫଟୋ ଉଠେଇଲା ଏମିତି ଏବେ ଗୋଟେ ଲୋକେସନ୍ରୁ ଆସିଲୁ ଆଣ୍ଡ ସେକେଣ୍ଡ ଲୋକେସନ୍କୁ ଯାଉଛୁ ଆଉ ଆଉ ତ ଚେଞ୍ଜ କରିବାକୁ ଯାଇ ହେବନି ବହୁତ ଟାଇମ୍ ଗଲାଣି ସେଥିପାଇଁ ମୁଁ ଜ୍ୟାକେଟ୍ଟା ଆଣିଲି ଆଣ୍ଡ ଖରା ବହୁତ ଜୋରସେ ହେଉଛି ଯେହେତୁ ଘରେ ସେପଟେ ମନ୍ଦିର କାମରେ ସମସ୍ତେ ବ୍ୟସ୍ତ ତ ଘରେ ବି ପରେ ନଥିଲା ଆମେ ଆସୁଥିଲୁ ଫଟୋ ପାଇଁ ତ ଆମେ ଯେହେତୁ କେହି ବି ନାହାନ୍ତି ଖାଲି ମାମା ହିଁ ଅଛନ୍ତି ତ ସେମାନେ ଆଗରେ ପଳେଇଲେଣି ଆଣ୍ଡ ଆମକୁ ଚାଲି ଚାଲିକି ଯିବାକୁ ପଡ଼ୁଛି ଏତେ ବଡ଼ ଭାଇ ମୁଁ ପୁରା ଧୋଇ ସାରିଗଲିଣି ଏଇଟା କେମିତି ଅଛି ଆକ୍ଚୁଆଲି ଲୋକେସନ୍ଟା ଟ୍ରାକ୍ଟର୍ ଅଛି ମସ୍ତ ଫଟୋ ଉଠିବ ଆଣ୍ଡ ବୋବାଲିଆ ଫଟୋ ଆଜି ହେବ ଗୋଟେ ଭଲ ଘରଟା ବି ଅଛି ଶୁଣୁ ତୁ ଉଠଉନୁ ମୋବାଇଲ୍ ଲୋକେସନ୍ ଲେଟ୍ସ ଗୋ ଫର୍ ସରିଗଲା ଆଣ୍ଡ ମୁଁ ଗୋଟେ ଟ୍ରାକ୍ଟର ଉପରେ ବସିକି ଭିଡିଓ କରୁଛି ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି ନା ଆମର ଟ୍ରାକ୍ଟର ଆଣ୍ଡ ମୁଁ ଆଣ୍ଡ ଏ ଛୋଟ ଗୁଡ଼ିଆ ଆଇ ଜଷ୍ଟ ଲଭ୍ ଇଟ୍ ଆଣ୍ଡ ଆଇ ଜଷ୍ଟ ଲଭ୍ ଦିସ୍ ଲୋକେସନ୍ ଗାଇଜ୍ ଏବେ ମୋର ଅଲରେଡି ତିନିଟା ଗେଟ୍ଅପ୍ରେ ଫଟୋ ସରିଗଲା ଆଣ୍ଡ ଆମଠୁ ଆମ ଲିପୁନ ଫଟୋ ଉଠଉଛି ଏବେ ଆଣ୍ଡ ଏଇଟା ସବୁଠୁ ଇଣ୍ଟରେଷ୍ଟିଂ କଥା ଥିଲା କି ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ DSLR ଫଟୋ ନେଉଛି ଆଣ୍ଡ ଫାର୍ଷ୍ଟ ଟାଇମ୍ ଏଇଟା କେମିତି କ'ଣ ହେଇଥିବ ମୁଁ ଜାଣିନି ଆଣ୍ଡ ଫଟୋ ଆସିଲା ପରେ ଦେଖିବା କେମିତି କ'ଣ ହେଇଛି ସୋ ଆଜି ପାଇଁ ଏତିକି ଆଣ୍ଡ ଆମେ ବହୁତ ଜଲ୍ଦି ଆସୁଛୁ ଆମ ଇନଷ୍ଟାଗ୍ରାମରେ ନୂଆ ନୂଆ ଫଟୋ ହେବ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ମୋର ଇନଷ୍ଟାଗ୍ରାମ ଲିଙ୍କ୍ ଅଛି ଆପଣମାନେ ଜଲ୍ଦି ଜଲ୍ଦି ଯାଇକି ମୋତେ ଫଲୋ କରନ୍ତୁ ଆଣ୍ଡ କିପ୍ ସପୋର୍ଟିଂ କିପ୍ ଲଭିଂ ଟାଟା।